ସମ୍ପୂର୍ଣ୍ଣ ଜୀବନ ହିଁ ଗୋଟିଏ ସଂଘର୍ଷ ଏବଂ ହାରିବା, ପୁଣି ହାରିକି ଜିତିବା ହିଁ ପ୍ରକୃତରେ ବଞ୍ଚିବା ହୋଇଥାଏ। ନିଜେ ହାରିଯାଇ କେବେ ଜୀବନ ହାରିବା କଥା ଚିନ୍ତା କରନ୍ତୁନି। ହୃଦୟ ଆଜି ମୋତେ କୁହେ, ବେକାର ଦୁଃଖ କରୁଛ, ଯିଏ ଘୃଣାର ବି ଯୋଗ୍ୟ ନୁହେଁ, ତାକୁ ସାରା ଜୀବନ ପାଇଁ ନିଜର କରୁଛ। ଝଡ଼ କି ପବନ ଯେତେ ପ୍ରଖର ହେଉ, କିନ୍ତୁ ପର୍ବତର କିଛି କରିପାରେନି। ସେହିପରି ନିନ୍ଦା କି ପ୍ରଶଂସା ଯେତେ ପ୍ରଖର ହେଉ, ଜ୍ଞାନୀ ଏବଂ ଗୁଣୀ ଲୋକଙ୍କୁ କିଛି ପ୍ରଭାବ ପକାଇ ପାରେନି। ସମୟଠାରୁ ଅଧିକ ସେହି ସମ୍ପର୍କକୁ ମହତ୍ତ୍ୱ ଦିଅ, ଯିଏ ଠିକ୍ ସମୟରେ ତୁମର ସାଥ ଦେଉଥିବ। ପ୍ରେମ ଜଣଙ୍କ ସହିତ ବି ଯଥେଷ୍ଟ, ଯଦି ତାହା ସଚ୍ଚା ହୃଦୟରୁ କରାଯାଇଥାଏ। କଏନ୍ ସବୁବେଳେ ସାଉଣ୍ଡ କରେ, କିନ୍ତୁ ନୋଟ୍ ସାଇଲେଣ୍ଟ ରୁହେ। ସେଥିପାଇଁ ଯେତେ ସାଇଲେଣ୍ଟ ରହିବ, ସେତେ ତୁମର ମୂଲ୍ୟ ବଢ଼ିବ। ନିଜ ଉପରେ ବିଶ୍ୱାସ ରଖ। ଦିନ ଆସିବ, ଘଣ୍ଟା ଆଉ କାହା ହାତରେ ଥିବ, କିନ୍ତୁ ସମୟ ତୁମର ଚାଲିଥିବ। ଶୁଣ ଆଉ ଶୁଣିବେ ଭିତରେ ସେତିକି ଫରକ, ଯେତିକି ଭଦ୍ରାମି ଆଉ ଅଭଦ୍ରାମି ଭିତରେ। ସେଥିପାଇଁ କଥା ଯାହା ବି କହୁଥାଅ, କହିବାର ଶୈଳୀ ଠିକ୍ ରହିବା ଦରକାର। ଆପଣ ଗୋଟିଏ ଭବିଷ୍ୟତ ପାଇଁ ଲକ୍ଷ୍ୟଟିଏ ସ୍ଥିର କରନ୍ତୁ ଏବଂ ସେହି ଲକ୍ଷ୍ୟକୁ ପୂରଣ ନିମନ୍ତେ ନିଜକୁ ସମୟ ନିଅନ୍ତୁ। ଠିକ୍ ରାସ୍ତାରେ ଚାଲିବା ଟିକିଏ କଷ୍ଟ ନିଶ୍ଚୟ, କିନ୍ତୁ ସେହି ରାସ୍ତାରେ ତୁମକୁ କେହି ହରାଇ ପାରିବେ ନାହିଁ, ଯଦି ତୁମ ମନରେ କିଛି ବି ଠିକ୍ ବିଚାର ଥାଏ। ମତଲବର କଥା ସମସ୍ତେ କହନ୍ତି, କିନ୍ତୁ ଏଠି କଥାର ମତଲବ କେହି ବୁଝନ୍ତିନି। ଦିନ ଥିଲା, ପଡ଼ୋଶୀ ବି ଘରର ଗୋଟିଏ ସଦସ୍ୟ ହେଉଥିଲେ। ଏଇ ମୋବାଇଲ ଯୁଗରେ ଘରର ସଦସ୍ୟ ବି ପଡ଼ୋଶୀ ଭଳି ଲାଗୁଛନ୍ତି। ଅହଙ୍କାର ଜଣାଇ ଦିଏ କି ମଣିଷ କିପରି, ଆଉ ସଂସ୍କାର ଜଣାଇ ଦିଏ କି ପରିବାର କିପରି। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖକୁ ନିଜ ପାଖରେ ଲୁଚାଇ ରଖ। କାରଣ ଯାହା ଖବରକାଗଜ ବି ଛପିପାରେ ନାହିଁ, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। ତୁମେ ଅଛ ବୋଲି ମୁଁ ପଶ୍ଚାତାପ କରୁଛି। ତୁମେ ନଥିଲେ ମୁଁ ତୁମଠାରୁ ଆହୁରି ଭଲ ମିଳିଥାନ୍ତା। ଯଦି ଏପରି କେହି ଭୁଲରେ ବି କହିଦିଏ, ତାହେଲେ ବୁଝିଯାଅ କି ସିଏ ତୁମକୁ ଛାଡ଼ିବାକୁ ଚାହୁଁଛି। ସତ୍ୟ ଏକ ଏଭଳି ଧନ, ଯାହାକୁ ଖର୍ଚ୍ଚ କଲେ ପୁଣ୍ୟ ବଢ଼େ, ଆଉ ମିଥ୍ୟା ଏକ ଏଭଳି ଧନ, ଯାହାକୁ ଖର୍ଚ୍ଚ କଲେ କେବଳ କ୍ଷଣିକ ସୁଖ ମିଳେ ଏବଂ ଅପମାନିତ ପାପ ମିଳେ। ତୁମେ ଅନ୍ୟ ପାଇଁ ଚିନ୍ତା କରିବା ଛାଡ଼ିଦିଅ, ଲୋକେ ତୁମକୁ ଟେନସନ୍ ଦେବା ଛାଡ଼ିଦେବେ। ଜୀବନରେ କିଛି ଏପରି ବନ୍ଧୁ ବି ରହିବା ଦରକାର, ଯାହାକୁ ସବୁ କିଛି କହିପାରିବ। କାରଣ ଜୀବନର କିଛି ଅଭୁଲା ଦୁଃଖକୁ ପରିବାର ପାଖରେ କହି ହୁଏ ନାହିଁ। କୌଣସି ସରଳ ନିରୀହ ହୃଦୟକୁ ମାରିବା ପାଇଁ କୌଣସି ହତିଆର ନୁହେଁ, ବରଂ କେଇ ପଦ କଥା ଯଥେଷ୍ଟ ହୋଇଥାଏ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ସମସ୍ତଙ୍କ ସହିତ ଖରାପ ରାସ୍ତାକୁ ଯିବା ଅପେକ୍ଷା ଏକୁଟିଆ ଭଲ ରାସ୍ତାକୁ ଯିବାଟା ହିଁ ଭଲ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ। କ୍ଷମା କରିଦିଅ ତାକୁ, ଯାହାକୁ ତୁମେ ଭୁଲି ପାରିବ ନାହିଁ। ଭୁଲି ଯାଅ ସେମାନଙ୍କୁ, ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତି ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଇଥାଏ।